ଆଉ ସେ ଲୋକ ଠିଆ ହେଇଥିଲେ କୁଆଡ଼େ ପଳେଇଲେ ଉପରେ ନା ଦେଖାଯାଉ ଉପରେ ଯେଉଁ ଥିଲେ କାହିଁକି ଆପଣ ଚେଞ୍ଜ କଲେ ଆଉ ଜଣେ ଗଲେ ସେ ନାଲି ହେଇଗଲା अले ये जाएगी कौन आगे बैठा है बसिया पछ लोक देखि पाउना पाखरे बातरे सुआ बसिया सब देखा जाउ कियाउने कहि अरे बसिया कौन छुआ बहुत ना हाँ जीवु एक भोग करके आसबो जहाँ बेल तो 3 घंटा ना बारी घाट रे 3 घंटा एक भोग आसबो
କେତେବେଳେ ଦେଖିଥିଲୁ ମହାଦୀପ? ହ୍ୟାଲୋ କଟି ଯାଉଛି। ଦେଖିଲୁ ଟି ଆର ସାଇ ଉଠିଗଲୁ। ସାଇ ଦେଖ ଗେଲା ଶୋଇଛି। ହଁ ଦେଖୁଛୁ ଟିଭିରେ। ଆମେ ତର ଦିନ 8ଟାରୁ ଆଇଲୁ ଆଉ ଏପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ କରିନୁ। ଭିତରେ ବୋଲି ଏଇ ଯୋଉ ବର୍ଦାନରେ ଅଛୁ। ବାରିଗେଟରେ ଯିବୁ ଆଉ।